ଯେଉଁ ସମୟରେ କିଏ ଯଦି ପଇସା ଦିଏ ତ ସେଟା କହନ୍ତି କି ପଇସାର ଜୋର, କିଏ ଯଦି ଭୋଟ ଆଉ ପଲିଟିକ୍ସ ଥାଏ ତ ସେଟା ପଲିଟିକ୍ସ ଆଉ ରାଜନୀତି ଜୋର, ଏଥିରେ ନା ରାଜନୀତି ଅଛି ନା ଧନ ଅଛି ନା ଏଥିରେ କିଛି ବି ଭୋଟ ବ୍ୟାଙ୍କ ଅଛି, ଏଟା ଗୋଟେ ନିର୍ମଲ ହୃଦୟ, ଏଟା ଗୋଟେ ରାଷ୍ଟ୍ର ହୃଦୟ, ଏଟା ଗୋଟେ ରାଷ୍ଟ୍ରଭକ୍ତର। ଆପଣ ଦେଖୁଥିବେ ସ୍କ୍ରିନ୍ ଆଡ଼େ ଏନ୍ସିସି କ୍ୟାଡେଟ୍ସ, ୟୁଥ, ସବୁ ଟିନେଜର୍ସ, ସବୁ ଏଲ୍ଡରଲି ପିପଲ ଅଲସୋ ସାଇଡ୍ରୁ ଦୌଡ଼ି ନ ପାରିଲେ ବି ସେମାନେ ଫୁଲ ଆଉ ସବୁ ଇଏ ମାନେ ତାଙ୍କର ରେସ୍ପେକ୍ଟ ଜଣାଉଛନ୍ତି। ତ ଏଇଟା ନିଜର ଗୋଟେ ରାଷ୍ଟ୍ରବାଦର ଏଇଟା ଗୁଞ୍ଜ ଅଛି, ଏଇଟା ଗୋଟେ ଏକୋ ଅଛି। ଯେମିତି ଆପଣ କିଛି ବି ଯଦି କହିବେ ସେଟା ଯେମିତି ଗୁଞ୍ଜିକରି ଯିବ, ଗୁଞ୍ଜରେ ଆପଣଙ୍କର ଚଟାନ ଆଡ଼କୁ ଯିବ, ଏଇଟା ଗୁଞ୍ଜ ଅଛି। ଆଜି ଭାରତ ମାତାର ମାନେ ପୁରା କାଶ୍ମୀରରୁ କନ୍ୟାକୁମାରୀ ତକ ରାଷ୍ଟ୍ରବାଦ କେମିତି ଥାଏ ସେଟା ଦେଖାଯାଉଛି। ଏଥିରେ ଷ୍ଟ୍ରେଟ ହଉଛି କି ରାଷ୍ଟ୍ରବାଦ ଆଉ ରାଷ୍ଟ୍ରଧ୍ୱନି ଚାଲିଛି। ଏଇଟା କର୍ଣ୍ଣେଲ ପଣ୍ଡା, ଯେମିତି କୁହାଯାଏ କି ଦେଶ ମାତୃକା ପାଇଁ ଯେଉଁ ଭଲ ପାଇବା, ଯେଉଁ ସେବା, ଯେଉଁ ସେନାରେ ଥିଲାବେଳେ ଏବଂ ଦେଖନ୍ତୁ ସେ ଗଲା ପରେ ମଧ୍ୟ ସେ ଏକ ପ୍ରକାର ରୋଲ୍ ମଡ଼େଲ ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ଅନେକ ଲୋକ ଏଥିରେ ବିନା ନିମନ୍ତ୍ରଣରେ ବି କାଫଲାରେ ସାମିଲ ହୋଇଛନ୍ତି। ଯେଉଁଟା ଆପଣ କହିଲେ କି ରୋଲ୍ ମଡ଼େଲ ଆଉ ବିନା ଇନ୍ଭିଟେସନରେ, ସେଟା ସ୍ୱଇଚ୍ଛା ନମ୍ବର ୱାନ୍। ଆଉ ନମ୍ବର ଟୁ, ଜେନେରାଲ ରାୱତ ଯିଏ CDS ଆମର ପ୍ରଥମ ହେଲେ, ସେ ଗୋଟେ ବ୍ରିଜ ବନୁଥିଲେ ବିଟୱିନ୍ ପବ୍ଲିକ ଆଉ ବିଟୱିନ୍ ଅ ଡିଷ୍ଟର୍ବଡ ଏରିଆ ପବ୍ଲିକ, ବିଟୱିନ୍ ଅ ନର୍ମାଲ ପବ୍ଲିକ ଆଣ୍ଡ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ସାଙ୍ଗରେ ସୈନିକ ସାଙ୍ଗରେ ସୈନିକର ଆଉ ଟୁୱର୍ଡ ଦ ପବ୍ଲିକ ସାଙ୍ଗରେ। ତ ତାଙ୍କର ଥିଲା ଟୁ ୱିନ୍ ଦ ହାର୍ଟ, କେମିତି କରି ଆମେ ହାର୍ଟ ଜିତିବା, ଯେମିତି J&K ହେଲା, ଡିଷ୍ଟର୍ବଡ ଏରିଆ ହେଲା, ତ ସେଟା ତାଙ୍କର ମେନ୍ ଥିଲା। ଏକ ସେକେଣ୍ଡ, ମଡର୍ଣ୍ଣାଇଜେସନ ଇଣ୍ଡିଆର ହଉଥିଲା, ସେଲ୍ଫ ରିଲାଏଣ୍ଟ ଭାରତରେ ସେ ସାଥ ଦେଇଥିଲେ। ସେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଯୋଉଟା ଶୋଇକରି ଥିଲା ତାଙ୍କୁ ସିଧା କେମିତି କର୍ପୋରେଟ ଟାଇପ୍ ହବ, ମାନେ ମୋଦିଜୀଙ୍କର ଯୋଉ ଭିଜନ ଥିଲା ରାଷ୍ଟ୍ରର ଯୋଉ ଗୁଞ୍ଜ ଷ୍ଟାର୍ଟିଂରୁ ଥିଲା, ଆମର ରାଷ୍ଟ୍ରଭକ୍ତି ଯେବେରୁ ଭାରତ ମାତା ଅଛି ସେବେରୁ ଅଛି, କିନ୍ତୁ ସେ ପବ୍ଲିକ ସାଙ୍ଗରେ ଯୋଉ ଆର୍ମିକୁ ଯୋଡ଼ିକରି ଆର୍ମିର ମନୋଭାବକୁ ଯୋଉ ପବ୍ଲିକ ତକ ପହଞ୍ଚେଇଥିଲେ, ସେ ଗୋଟେ ଇଟ୍ ୱାଜ୍ ଅ ରେଭଲ୍ୟୁସନ ଫୋର୍ସ ତାଙ୍କର କ୍ରିଏଟ ହେଇଥିଲା। କର୍ଣ୍ଣେଲ ପଣ୍ଡା, ଏଇ ଯୋଉ ଦୃଶ୍ୟ ବୋଧ ହୁଏ ଯଦି CDS ଜେନେରାଲ ବିପିନ ରାୱତ ଥାନ୍ତେ, ଯଦି ମାନେ ଏମିତି ତାଙ୍କ ପ୍ରତି ଯେଉଁ ଭଲ ପାଇବା ବା ତାଙ୍କ ପାଇଁ ରେସ୍ପେକ୍ଟ ନିଶ୍ଚିତ ଭାବରେ ସମସ୍ତଙ୍କର ଥିଲା, ହୁଏତ କିନ୍ତୁ ଆଖିରେ ହୁଏତ ଦେଖି ନଥାଇ ପାରନ୍ତି, କିନ୍ତୁ ଆଜିର ଏଇ ଦୃଶ୍ୟ ହିଁ ବୟାନ କରିଦେଉଛି କି CDS ଜେନେରାଲ ବିପିନ ରାୱତ ଏସବୁ ମାନେ କେତେ ଉର୍ଦ୍ଧ୍ୱରେ ଥିଲେ। ମାନେ ଯେମିତି ଆପଣ କହିଲେ କି ମାନେ ଯେଉଁ ସଙ୍କୁଚିତ ଚିନ୍ତାଧାରା କୁହନ୍ତୁ କି ମାନେ ନିଜର ଯେଉଁ ସେଲ୍ଫ କନ୍ସେଣ୍ଟ୍ରେସନ ନୁହେଁ, ତାଠାରୁ ଢେର ଉର୍ଦ୍ଧ୍ୱରେ ସେ ରହିଥିଲେ। ଯେମିତି କହିଲେ କି ତାଙ୍କର ଯେଉଁ ସେନାରେ ତାଙ୍କର କାର୍ଯ୍ୟ, ଦେଖନ୍ତୁ ତିନ୍ ସେନା ଭିତରେ ଏକ ପ୍ରକାର ସେ ବ୍ରିଜ୍ ଥିଲେ, ଯେଉଁଥିପାଇଁ ତିନ୍ ସେନାର ମୁଖ୍ୟ ତାଙ୍କୁ ବନାଯାଇଥିଲା। ସେନାର ଆଧୁନିକୀକରଣ କଥା କୁହନ୍ତୁ କି ଯେମିତି ଆପଣ କୁହନ୍ତୁ J&K ର ଡିଷ୍ଟର୍ବ ଏରିଆ, ଯେଉଁଭଳି ଭାବରେ ଆର୍ମି ପ୍ରତି ଲୋକଙ୍କର ଯେଉଁ ମନୋଭାବ ରହିଥିଲା, ଦେଖନ୍ତୁ କେତେ ଚିତ୍ର ବଦଳିଛି 370 ଧାରା ପରେ, ହଟିବା ପରେ ହଉ ବା ତା ଭିତରେ ଗୋଟେ ପବ୍ଲିକ ଏବଂ ଆର୍ମି ଭିତରେ ଯେଉଁ ଗୋଟେ ଯେଉଁ ସମନ୍ୱୟ ରହିବା ଦରକାର, ଯେମିତି ଗୋଟେ ମୁଖ୍ୟ ଭୂମିକା ତୁଲାଇଥିଲେ CDS ଜେନେରାଲ ବିପିନ ରାୱତ। ୟେସ୍, ଆପଣ ତ ସବୁ ତାଙ୍କର ମେନ୍ ମେନ୍ ପଏଣ୍ଟ ସବୁ କହିଲେ, ତାଙ୍କର ମେନ୍ ଜିନିଷ ଯେଉଁଟା ଟଚ୍ ଦ ହାର୍ଟ ଯେଉଁଟା ଥିଲା କି ପ୍ରଥମ ଗୋଟେ କନ୍ସେପ୍ଟ ଥିଲା କି ପବ୍ଲିକ ଇଜ୍ ପବ୍ଲିକ ଆଣ୍ଡ ୱି ଆର୍ ବ୍ରିଟିଶର୍ସ। ତାପରେ ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ବି ଆପଣ ଦେଖନ୍ତୁ ଆମେ ଯେମିତି ସ୍ୱାଧୀନ ହେଲୁ, 47 ନେଇକରି 61 ହେଲା ଫର ଗୋଆ ଲିବରେସନ ୟା ହାଇଦ୍ରାବାଦ ପୋଲିସ ଆକ୍ସନ ମଝିରେ ହେଲା, ତାପରେ ଇଟ୍ ୱେଣ୍ଟ ଟୁ ନର୍ଥ ଇଷ୍ଟର ସବୁ ଆକ୍ସନ ହେଲା, 62 ୱାର ହେଲା, 65 ୱାର ହେଲା, 71 ୱାର ହେଲା, IPKF ହେଲା, କାରଗିଲ ହେଲା। ତ ଦେଶରେ ଗୋଟେ ଆର୍ମିର ସୋଲଜରିଂ ର ଗୋଟେ ବାତାବରଣ ଚାଲି ରହିଛି ଆଉ ପ୍ରକ୍ସି ୱାର ବି ଚାଲିଛି। ତା ମଧ୍ୟରେ ସମୟ ବାହାର କରିକି ଗୋଟେ ଜିନିଷ, ଗୋଟେ କନ୍ସେପ୍ଟ ବାହାରିଲା କି ୱାଟ ଇଜ୍ CDS। ସେ CDS ର ରୋଲ, ଫାର୍ଷ୍ଟ ରୋଲ ମଡେଲ ହେଇକରି ସେ ବଢିଆ ଦିଶା ଦେଇଛନ୍ତି। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ରୋଲ ମଡେଲ ସେ ଛାଡି ଦେଇଛନ୍ତି, ନେକ୍ସଟ CDS ହେବେ, ଆଜି ଆନାଉନ୍ସ ହବ, କାଲି ହେବ, ଯେବେ ବି ହେବ, ସେ CDS ପାଇଁ ଗୋଟେ ରୋଡ୍ ମ୍ୟାପ୍ କରିକିରି ପଳେଇଗଲେ କି ଦ ପିପଲ ଅଫ୍ ଇଣ୍ଡିଆ, ଦେଟ୍ ଇଜ୍ ଯୋଉଟା
ଭି ସଲମ୍ନ ରିଜଲ୍ଭ କହିକି ଆମେ ଯୋଉ ପ୍ରିଏମ୍ବଲରେ କହୁଛୁ, ଯୋଉ ଆମର ସମ୍ବିଧାନରେ କହୁଛୁ, 135 କୋଟି ଲୋକଙ୍କୁ କହିଲେ ଇଏ ତମର ଯବାନ, ଇଏ ଯୋଉ ଛିଡ଼ା ହେଇଛି ଯୋଉ ଶହୀଦ, ଇଏ ତମର ଶହୀଦ, ଇଏ ତମର ଆମ ନିଜର ଭାରତର ଆମେ ଲୋକ, ଆମର ମାନେ ଯୋଉ ଗୋଟେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଯୋଉ ଡେଭଲପ୍ ହଉଥିଲା 7 ବର୍ଷ 10 ବର୍ଷ ଆଗରୁ, କି ନାଇଁ ତୁମେ ନାଇଁ ମିଲେଗା ପରମିସନ, ତୁମ ଫାୟାର ନାଇଁ କର ସକତେ, ଇଏ ନାଇଁ କର ସକତେ, ତ ସେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଉ ଯୋଉ ବାବୁଜି ଥିଲା, ବାବୁ ଡ୍ରମ୍ ଯୋଉ ଥିଲା, ବାବୁ ଡ୍ରମ୍କୁ ଖତମରେ ସେ ପାଇନିୟର ଅଛନ୍ତି। ବାବୁ ଡ୍ରମ୍ ଏମିତି ଥିଲା କି ଅଟଲଜୀ ହ୍ୟାଡ୍ ଟୁ ଫୋର୍ସିବଲି ସେଣ୍ଡ 2 ବାବୁଜିଜ୍ ଟୁ ସିଆଚିନ୍ ଗ୍ଲେସିୟର। ସେମାନେ ଯେତେବେଳେ ସାଇନ୍ କରୁନଥିଲେ କହିଲେ କି ସ୍ନୋ ସ୍କୁଟର, ସ୍ନୋ ସ୍କୁଟର ଇଜ୍ ଦ ଲାଇଫ୍ ଲାଇନ୍। ସେମାନେ କହିଥିଲେ କି ଦୁଇ ବାବୁଜି କି ଏ ଯୋ ସ୍ନୋ ସ୍କୁଟର ଆର୍ମି ଅଫିସର ଲୋକ ମଜା କରତେ ହେଁ। ଉନ୍ହୋନେ ବୋଲା, ସେ କହିଲେ କି ଯାଆନ୍ତୁ 21 ଦିନ ରହିବେ, 21 ଦିନ ପାଇଁ ଜର୍ଜ ଫର୍ଣ୍ଣାଣ୍ଡିଜ୍କୁ କହିଲେ, ଆଉ ସେ ଦୁଇ ଜଣ ରହିଥିଲେ ବି, ଆଉ ସେଟା ଆପଣଙ୍କର ପ୍ରିଣ୍ଟ ମିଡିଆ ସବୁ ମାଧ୍ୟମରେ ବହୁତ ପପୁଲାର ହେଇଥିଲା। ତ ସେ ଜିନିଷକୁ ସେ ଖତମ କଲେ, ସେଥିପାଇଁ ଦୋଜ୍ ଥିଙ୍ଗ୍ ର ମଝିରେ ଯୋଉ ଡିଫେନ୍ସ ସେକ୍ରେଟାରୀ ଆଉ ସବୁ ଥିଲା ସେଟାକୁ ସ୍ପେସିଫାଇ କଲେ ୱିଥାଉଟ୍ ଏନି ଗ୍ରିଭେନ୍ସେସ୍ ଅର୍ ଏନି କ୍ରିଟିସାଇଜିଂ। ସେଟା ବହୁତ ଅଟୋମେଟିକରେ ଗୋଟେ ଦିଶା ହେଇଗଲା, ଯୋଉଟା କି ଭାରତୀୟ ସେନା, ନୌସେନା, ସ୍ଥଳସେନା, ଜଲସେନା ପାଇଁ ବହୁତ ବଢିଆ ହେଇଛି, ଆଉ ଏ ଗଭର୍ଣ୍ଣମେଣ୍ଟ ର ସୋନା ତା ଉପରେ ସୁହାଗା ହେଇଛି।